क्लास छाड़ी कुआड़े जाइथिलु? ସାର୍ ଚୁଟି କାଟିବାକୁ। एटा कौन चुट्टी काटिबा समय तोते कौन जना नहीं? स्कूल को आसीचु पाठ पढ़ा ना चुट्टी काटिबा जाइथिलु कौन ପାଇଁ? ସାର୍ ସ୍କୁଲରେ ଥିଲାବେଳେ ଚୁଟି ବି ବଢୁଛି। ପାଠ ପଢିବା ସମୟ କଣ ଚୁଟି କାଟିବା ସମୟ କଣ? ସ୍କୁଲରେ ବି ଚୁଟି ବଢୁଛି। ତ ସମୟ ଏଥିରୁ କଣ ଦରକାର? ଯେତେବେଳେ ସମୟ ମିଳିଲା ସେତେବେଳେ ଗଲି ଚୁଟି କାଟିବାକୁ। निर्लज तोते टिके लज्जा लागुनी डाक तो गार्डियन को। ସାର୍ ମୋତେ କ'ଣ ପାଇଁ ଡକେଇଲେ? ଆପଣଙ୍କ ପିଲା ସବୁବେଳେ ଦୁଷ୍ଟ ହଉଛି। ସାର୍ ମୁଁ କ'ଣ ଜାଣିନି ମୋ ପିଲା ଦୁଷ୍ଟ ହେଉଛି ବୋଲି? ଘରେ ଯେତେବେଳେ ଦୁଷ୍ଟ ହେଉଛି କାହିଁ ଆମେ ତ ଆପଣଙ୍କୁ ଡାକି ତାର କମ୍ପ୍ଲେନ୍ କରୁନୁ? ଆପଣ କାହିଁ ଡାକିଲେ? ସ୍କୁଲରେ ଆପଣ ବୁଝିବେ, ଘରେ ମୁଁ ବୁଝିବି। अरे हे मु कौन आपको प्रश्न पचारि ये तो ओल्टी मते प्रश्न करुछंदी। तम पिला खातारे कौन लिखुची निजे भी जानी पारुनी ताकू कहिला बेलकु पढ़िबाकू निजे भी पढ़ी पारुनी। ଆଚ୍ଛା ତାହେଲେ ମୋ ପିଲା ଡାକ୍ତର ହବ ଆଉ। कौन? ନୁହେଁ ତ ଆଉ କ'ଣ? ଡାକ୍ତରଙ୍କ ଅକ୍ଷର କ'ଣ କିଛି ପଢ଼ି ହୁଏ? ସେମିତି ମୋ ପିଲା ଯାହା ଲେଖୁଛି ସିଏ ନିଜେ ବି ପଢ଼ିପାରୁନି, ତାହେଲେ ସେ ବଡ଼ ହେଲେ ବଡ଼ ଡାକ୍ତର ହବ। अरे हे एमानक कथा शुणी मु भी पागल हो जीवी। तम पिला को लेकिन गल जाओ। ସାର୍ ଯିବୁ ଯେ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଥିଲି। अरे कि जिनिस आनीचु कि रे तौनु कौन आनीचु दे। ସାର୍ ନିଅନ୍ତୁ ଆପଣଙ୍କ ପାଇଁ ଫୋନ୍ ଆଣିଛି। अरे बा तू मते केते भल पाउचु। फोन टा कोठु आइलु? मोर भी फोन गोटा दरकार थिला। ସାର୍ ବାଟରେ ଆସିଲା ବେଳେ ଗୋଟେ ଲୋକର ମର୍ଡର ହେଇଥିଲା, ସେଇଠୁ ନେଇ ଆସିଛି। हे तू मते मारिबाकू बसीचु शीघ्र तुम पिला को नहीं गल शीघ्र जाओ। ଆଜ୍ଞା ସାର୍ ଆମେ ଆସୁଛୁ। हाँ गला बेले तम पिलार टीसी नहीं जीव। କ'ଣ ହେଲା? ଟିସି ଟିସି କ'ଣ ପାଇଁ ନେବୁ? ସବୁ ପିଲା ଯେମିତି ପଢ଼ୁଛନ୍ତି ମୋ ପିଲା ସେମିତି ପଢ଼ିବ, ଟିସି କ'ଣ ପାଇଁ ନେବୁ? पाठ साठ ता द्वारा हबनी गोटे क्लास रे फेल ही 3 थर रहिलानी आउ केते थर फेल हम ता टीसी नहीं जाओ से घर रहू। କ'ଣ ହେଲା? ଟିସି ନେବୁ? ଆପଣ ଗୋଟିଏ ସ୍କୁଲରେ 20 ବର୍ଷ ହେଲାଣି ରହିଲେଣି, କାହିଁ ଆମେ ତ ଦିନେ ହେଲେ କମ୍ପ୍ଲେନ୍ କରୁନୁ? ମୋ ପିଲା 3 ବର୍ଷ ରହିଲା, କ'ଣ ହେଇଗଲା ସେଠୁ? କହିଲେ କ'ଣ ନା ଟିସି ନେଇଯାଅ। ହଁ